ବାବୁ ତମର କେତେ ଟଙ୍କା ମ୍ୟାକ୍ସିମମ୍ ମାସକୁ ଏଠି ରୋଜଗାର ହେଇଯାଉଛି ଏଥିରୁ? 20,000-25,000 ମାସକୁ ହେଉଛି ନାଇଁ, ମାସକୁ 20,000-25,000। ଆପଣ କାହିଁ 5,000-10,000 ଦରମା ନେଇକି ବାହାରକୁ ଯିବେ? ସେଥିପାଇଁ ସେ ତାର ନିଜ କୌଳିକ ବୃତ୍ତିକୁ ଆପଣେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ୱେଲକମ୍ କରୁଛି ମୋ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ସକାଳୁ ସକାଳୁ ମୁଁ ଭାବିଲି ଟିକିଏ ସଜନା ଶାଗ ଆଣିକି ସଜନା ଶାଗ ଭଜାକୁ ପଖାଳ ଭାତ ବହୁତ ବଢ଼ିଆ ଲାଗିବ ଆଜି ଟିକିଏ ଖାଇବା, ସେଥିପାଇଁ ମୁଁ ଯାଉଛି ଟିକିଏ ସଜନା ଶାଗ ଆଣିବା ପାଇଁ ଶଙ୍କୁ ଘର ଠିକ୍। ଷ୍ଟିଲ୍ ତାଙ୍କର ଗୋଟେ ବଢ଼ିଆ ଗଛଟେ ଅଛି, ଛୋଟିଆ ଗଛଟେ, ମାନେ ପୁରା କଅଁଳିଆ କଅଁଳିଆ ସଜନା ଶାଗ ହେଇଛି। ଆଉ ମୁଁ ଯାଉଛି ଏବେ ତାଙ୍କ ଘର ଠିକ୍, ଆଉ ସଜନା ଶାଗ ଆଣିବି, ଆଉ ତାକୁ ଭଜା ହେବ, ଆଉ ପଖାଳ ଭାତ ସହିତ ଖିଆ ହେବ। ଆପଣମାନେ ଜାଣିଥିବେ ମାନେ ଆଗରୁ ଲୋକମାନେ କ'ଣ ହେଉଥିଲା ନା, ଗାଁରେ ସବୁ ବେସିକାଲି ଏମିତି ହେଉଥିଲା ଯେ ମୋ ଘରେ କ'ଣ ଜିନିଷ ଅଛି ମୁଁ ତାଙ୍କ ଘରକୁ ଦେବି, ତାଙ୍କ ଘରେ ଯେଉଁ ଜିନିଷ ଅଛି ସେ ଆମ ଘରକୁ ଦେବେ, ଏମିତି ଚାଲିଥିଲା। ତା ଫଳରେ କ'ଣ ହେଉଥିଲା ନା, ଲୋକମାନଙ୍କ ଭିତରେ ବଣ୍ଡିଂଟା ଭଲ ରହୁଥିଲା। କିନ୍ତୁ ଏବେ ଆଉ ସେ ସିଷ୍ଟମ୍ଟା ଚାଲୁନି। ଏବେ ଜେଜା ଘରେ ଯିଏ ମାନେ ଆପଣଙ୍କ ଘରେ ଯାହା ଥିବ ଆପଣଙ୍କ ଘରେ ଅଛି, ଆଉ ତାଙ୍କ ଘରେ ଯାହା ତାଙ୍କ ଘରେ, ମାନେ ବଣ୍ଡିଂଟା ଆଉ ସେତେ ଭଲ ରହୁନି। ଆଗରୁ ଯେମିତି ଲୋକମାନଙ୍କ ଭିତରେ ବଣ୍ଡିଂଟା ରହୁଥିଲା, ଏବେ ଆଉ ସେ ବଣ୍ଡିଂଟା ନାହିଁ। ଆବୁ କ'ଣ କାମ ଚାଲିଛି? ଆପଣ ଏଠି ଦେଖିପାରୁଥିବେ ମୋ ପୁତୁରା ଜଣେ ହେବ, ତାଙ୍କର ମାନେ ତାର ସବୁ ଖୋଳା କାମ ଚାଲିଛି। କେତେ ସୁନ୍ଦର ଭାବେ ସେ ଦେଖନ୍ତୁ ସବୁ ଖୋଳାଖୋଳି କରୁଛି କାମ, ଦେଖିପାରୁଥିବେ ଆପଣ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଖଟ ଖୋଳା କାମ ଚାଲିଛି। ମାନେ ଆପଣମାନେ ଯେଉଁ ଚାକିରି ପଛରେ ଗୋଡ଼ଉଛନ୍ତି ତାକୁ ନ ଗୋଡ଼େଇକି ମାନେ ନିଜ କୌଳିକ ବୃତ୍ତିକୁ ଆପଣେଇକି ଆପଣ ବି ବହୁତ ପଇସା ରୋଜଗାର କରିପାରିବେ। ବାବୁ ତମର କେତେ ଟଙ୍କା ମ୍ୟାକ୍ସିମମ୍ ମାସକୁ ଏଠି ରୋଜଗାର ହେଇଯାଉଛି? ଏଥିରୁ 20,000-25,000 ମାସକୁ ହେଉଛି ନାଇଁ, ମାସକୁ 20,000-25,000। ଆପଣ କାହିଁ 5,000-10,000 ଦରମା ନେଇକି ବାହାରକୁ ଯିବେ? ସେଥିପାଇଁ ସେ ତାର ନିଜ କୌଳିକ ବୃତ୍ତିକୁ ଆପଣେଇଛି। ଆଉ ତାଙ୍କର ଯେଉଁଟା କାମ, ସେ କାମ ଖଟ କେମିତି ତିଆରି ହୁଏ, ଆଉ ସୋଫା ଫୋଫା ସେ ସବୁ ତିଆରି କରୁଛି। ଆପଣ ଦେଖିପାରିବେ କେତେ ସୁନ୍ଦର ଭାବେ ସେ ତିଆରି କରୁଛି ସବୁ ଜିନିଷ ଗୁଡ଼ା, ଦେଖନ୍ତୁ। ଏଇଟା କ'ଣ ଏଠୁ ତିଆରି ହେଇକି ବାହାରକୁ ଯାଉଛି? ବାହାରକୁ ଯାଇକି ସେଠି ଖଟ ଫିଟିଂ କରାହଉଛି ନାଇଁ। ତମର କାମ ହେଉଛି ଓନ୍ଲି ଖୋଳିବ ନାଇଁ, ଖୋଳିକି ଦବ ଆଉ, ଖୋଳିକି ଦବ ଆଉ। ମାନେ କ'ଣ କ'ଣ ସବୁ ଜିନିଷ ଖୋଳା ହେଉଛି? ସୋଫା, ଡ୍ରେସିଂ ଟେବୁଲ, ଖଟ। ତମର ଏ କାମ ଶିଖିବା କେତେ ଦିନ ହେଇଗଲାଣି? ହେଇଗଲାଣି 5-6 ବର୍ଷ। 6 ବର୍ଷ ଖଣ୍ଡେ ହେଇଗଲାଣି ନାଇଁ। ଆଚ୍ଛା ଆଚ୍ଛା, 6 ବର୍ଷର ଏକ୍ସପିରିଏନ୍ସ ତାଙ୍କର, ସେ 6 ବର୍ଷ ହେଲା ଖୋଳାଖୋଳି କାମ କରୁଛନ୍ତି। ଏ ଗୋଟେ ଖଟ ଖୋଳିବାକୁ ନିହାତି କେତେ ଟାଇମ୍ ଲାଗିବ? 2 ଦିନ ଲାଗିବ। 2 ଦିନ ଲାଗିବ ନାଇଁ, ମାନେ କେତେ ଘଣ୍ଟା ଦିନକୁ? 4 ଘଣ୍ଟା 5 ଘଣ୍ଟା ଖୋଳା ହେଉଛି ଏଇ ମାନେ ଖଟ ଖୋଳା ସହିତ ବି ସେ ତାର ଘର କାମ, ଅନ୍ୟାନ୍ୟ କାମ ସବୁ, ଚାଷ କାମ ଚଲେଇଛି, ତା ସହିତ ଏ କାମ ବି ଚାଲିଛି, ମାନେ ସାଇଡ୍ ବିଜନେସ୍ ବି ତାର ଚାଲିଛି। ଏବେ ମୁଁ ଆସିକି ଶଙ୍କୁ ଘର ସଗନା ଗଛ ପାଖରେ ପହଞ୍ଚି ଯାଇଛି, ଆଉ ଦେଖିପାରୁଥିବେ କେତେ କଅଁଳିଆ କଅଁଳିଆ ସଜନା ମାନେ ପତ୍ର ହେଇଛି ଏଥିରେ। ସଜନା ଶାଗର ଆମର ବହୁତ ଉପକାରିତା ରହିଛି, ଆଉ ବହୁତ ଔଷଧୀୟ ଗୁଣ ବି ରହିଛି ସଜନା ଶାଗର। ଭିଟାମିନ୍ ଏ, ସି, କ୍ୟାଲସିୟମ୍ ଭରପୁର ମାତ୍ରାରେ ଅଛି, ଆଖି ପାଇଁ ବହୁତ ବଢ଼ିଆ ସଜନା ଶାଗଟା। ଆଖି ପାଇଁ ଆପଣ ଖାଇବେ ବହୁତ ବଢ଼ିଆ କାମ ଦେବ, ମାନେ ଡେଲି ବି ଏଇଟା ଖାଇପାରିବେ, ଡେଲି ଆପଣ ଖାଇବାରେ ଯଦି ଖାଇବେ ଆହୁରି ବଢ଼ିଆ। ଗଛ ବହୁତ ଉପରକୁ, ହାଇଟ୍କୁ ମୁଁ ହାତ ପାଉନି, ମୋ ହାଇଟ୍ ଟିକେ କମ୍ ଅଛି ବୋଲି। ଏତେ ସୁନ୍ଦର ସୁନ୍ଦର ଶାଗ ହେଇଛି, ଏଇଟା ନହେଲେ ଭାଙ୍ଗିଯିବ। ଭାଙ୍ଗିଯିବ ଯଦି ନଷ୍ଟ ହୋଇଯିବ ଗଛଟା। ଦେଖିପାରୁଥିବେ କେତେ ସଜନା ଶାଗ ତୋଳା ହେଇଗଲା, ଏବେ ଆକୁ ନେବି, ଆକୁ ଭଜା ହେବ, ପଖାଳ ସହିତ ଖିଆ ହେବ। ତାହେଲେ ଶଙ୍କୁ ଘର ଟିକେ ମୁଁ ଶାଗ ନେବା ପାଇଁ ଆସିଥିଲି, ଆଉ ବଡ଼ବାବୁ ଡାକିଲେ କହିଲେ ସପୁରୀ ଖାଇବା ପାଇଁ। ବଡ଼ବାବୁ ସପୁରୀ କ'ଣ ବାହାରି ହେଇଥିଲା? ଆଚ୍ଛା ଆଚ୍ଛା, କେତେଟା କ'ଣ ସପୁରୀ ହେଇଛି? ଆଚ୍ଛା ଆଚ୍ଛା, ବଢ଼ିଆ ସପୁରୀ ହେଇଛି, ଦେଖନ୍ତୁ ମୋ ଶାଗ ବି ଏଠି ଥୁଆ ହେଇଛି, ଆଉ ମୁଁ ସପୁରୀ ଖାଇକି ତାପରେ ଘରକୁ ଯିବି ଆଉ। ଟେଷ୍ଟ ବଢ଼ିଆ ଲାଗୁଛି, ଦେଶୀ ସପୁରୀ, ବାଇ ସପୁରୀ। ତଙ୍କୁ ଘରକୁ ଆସିଥିଲି ଶାଗ ପାଇଁ, ଆଉ ମୋତେ ମିଳିଲା ଦେଖନ୍ତୁ ଶାଗ ଆଉ ଗୋଟେ ସପୁରୀ, ଦୁଇଟା ଯାକ ମିଳିଲା। ଆଉ ମୁଁ ଚାଲିଲି ଘରକୁ, ଆଉ ଘରକୁ ଯାଇକି ଶାଗ ଭାଜିକି ଖାଇବା, ଚାଲନ୍ତୁ ଯିବା। ଶାଗର କୁଆଡ଼େ ଯାଉଛି? କ୍ଷୀର ନେଇକି। କ୍ଷୀର ନେଇକି? ହଁ ହଁ, ଆଉ କ'ଣ ଏବେ କ'ଣ କେତେ କ୍ଷୀର ଗାଈ ଦେଉଛନ୍ତି?
କ୍ଷୀର 10-12 ଲିଟର ଯାଉଛି ଆଉ ସବୁଦିନ ନାଇଁ କ୍ଷୀର ଟିକେ କମିଲାନି ନା ବଢିଛି ନାଇଁ କମିଛି ନା କମି ଯାଇଛି ନାଇଁ ଆଉ ଚୋକଡ଼ ଫୋକଡ଼ ଯୋଉ ରେଟ୍ ହେଲାଣି ଚୋକଡ଼ ନିଆଁ ନିଆଁ ଏବେ ରେଟ୍ ବଢିଯିବ ଚୋକଡ଼ ଏବେ ଆହୁରି 100 ଟଙ୍କା ବଢିଯାଏ ଦେଖିଲ ଚୋକଡ଼ ରେଟ୍ ପୁଣି ବଢିଲାଣି ମାନେ ଗାଈମାନଙ୍କୁ ବର୍ତ୍ତମାନ ଚୋକଡ଼ ଦେବାଟା ବଡ଼ ସମସ୍ୟା ହେଲା ଆହୁରି ବି ଆଗରୁ କ'ଣ ଗାଈ ଫେ ବାହାରେ ଛଡ଼ା ହଉଥିଲେ ଏବେ ଗାଁରେ ବି ଛଡ଼ା ହଉନି ସେଥିପାଇଁ ନେଇକି ହଁ ହଉ ଯା ତୋଟାକୁ ହଁ ହଉ ଯା ବହୁ ଶଙ୍କରକୁ ଯାଇଥିଲି ଦେଲେ ଶାଗ ଆଉ ସପୁରେ ହଁ ଶାଗଟା ଭାଜି ଦେବ ନା ଏ ଶାଗଟା ଭାଜେ ଆଜି ପଖାଳ ଭାତରେ ବାଢ଼ିଆ ହବ ପଖାଳ ଭାତ ଶାଗ ଭଜା ଭଲ ଲାଗିବ ବଢିଆ ଲାଗିବ ନାଇଁ ଆଉ ସପୁରଟା ଟିକେ ଗ୍ରାଇଣ୍ଡ ହେଇକି ଜୁସ୍ କରିଦେବୁ ହେଲା ହଁ ବର୍ତ୍ତମାନ ବଡ଼ ବାପା ସକାଳୁ ତାଙ୍କ କାମରେ ବ୍ୟସ୍ତ ଆଉ ମୁଁ ସେପଟେ ଶାଗ ପାଇଁ ଆଣିଥିଲି ଶାଗ ନେଇକି ଆସିଛି ଆଉ ବଡ଼ କ'ଣ ଆଜି କାମ ଚାଲିଛି ଚାଲିଛି ଟିକେ ଇଟା ଯୋଗାଡ଼ ଚାଲିଛି ଆଉ ସିଡ଼ି ଘର ଯେହେତୁ ହେଇନାହିଁ ବର୍ତ୍ତମାନ ଟେମ୍ପରେରୀ ଗୋଟେ ବାଉଁଶରେ ତିଆରି ହେଇଛି ତା ଦେହରେ ଆମେ ଯିବାକୁ ପଡ଼ିବ ବର୍ତ୍ତମାନ ଇଏ କାମ ଚାଲିଛି କାଲି ଜଷ୍ଟ ଏତିକି ଏତିକି 700-800 ଟଙ୍କା ଇଟା ଉଠିଛି ଆଉ ଏଇଟା ଆପଣ ଦେଖିପାରୁଥିବେ ଗାଁ ଭିତରର ଦୃଶ୍ୟ ଆକାଶଟି ଆଜି ବହୁତ ସୁନ୍ଦର ଦେଖାହେଉଛି ଆଉ ସେପଟଟା ଦେଖିପାରୁଥିବେ ଆମ ଛାତ ଆଜି ପୁରା ମେଘୁଆ ମେଘୁଆ ପାଗ ଅଛି କେତେ ସୁନ୍ଦର ଦେଖାହେଉଛି ଆକାଶଟା ଆଜି ବି ଆସିନାହାନ୍ତି କାମକେ କାମକେ ଆସିଲେ କାମ ଷ୍ଟାର୍ଟ ହେବ ଇଟାଟା ସବୁ ଉପରକୁ ପଳେଇ ଆସିଛି ବର୍ତ୍ତମାନ ବହୁ ଶାଗ ବଛା ଷ୍ଟାର୍ଟ କରିଦେଇଛି ବହୁ ଭଲ ଶାଗ ହେଇନି ଆଉ ଓଡ଼ିଆଙ୍କର ଶାଗ ପଖାଳ ମିଳେ ଓଡ଼ିଆଙ୍କ ଶାଗ ପଖାଳ ମିଳେ ନାଇଁ ଜାତି ଓଡ଼ିଆ ଶାଗ ପଖାଳକୁ ଭାରି ବଢ଼ିଆ ଭାରି ବଢ଼ିଆ ନାଇଁ ଆଉ ବହୁ ବି ସାହିତ୍ୟିକ ଡାଇଲଗ୍ ମାରିଲାଣି ଆଉ ନାଇଁ ଶାଗ ଗୁଡ଼ା ବଢ଼ିଆ ପୋକ ପୋକ ଅଛନ୍ତି କିଛି ନାହିଁ ପଖାଳ ଅଛି ଟି ପଖାଳ ଭାତକୁ ଶାଗ ଭଜା ନାଇଁ ଶୁଖିଲା ଲଙ୍କା ଟିକେ ପଡ଼ିଲା ସଜନା ଶାଗରେ ଶୁଖିଲା ଲଙ୍କା ଟିକେ ଭଲ ଲାଗେ ସୋରିଷ ପଡ଼ିଲା ନାଇଁ ପିଆଜ ହେଇଯାଇଛି ଶାଗ ବର୍ତ୍ତମାନ ପଡ଼ିଲା ଶାଗ ବର୍ତ୍ତମାନ ପାଖାପାଖି ହବା ଉପରେ ହେଇଗଲାଣି ଆଉ ଯେଉଁ ଚିକେନ ଭଜା ହଉ ବୋ ଚୁଲିରେ କାଇଁ ଭାଜିଲୁ ଗ୍ୟାସ୍ ବଞ୍ଚଉଛୁ ଚୁଲି ଭଜାର ଗୋଟେ ମଜା ଅଛି ନା ଆଗ ଯୁଗରେ ଚୁଲି ଭଜା ଲୋକ ଖାଉଥିଲେ ରୋଗ ହେଲା କିଛି ହେଲା ଆଜିକାଲି ଗ୍ୟାସ୍ ବାହାରିଲା ବିଭିନ୍ନ ପ୍ରକାର ରୋଗ ହେବ ଆଚ୍ଛା ଆଚ୍ଛା ବୋଉ ବୋଉର କହିବା ଅନୁସାରେ ଚୁଲିରେ ଯଦି ଭଜାଭଜି ହେଲା ତାହେଲେ ଆପଣଙ୍କର ଦେହ ଭଲ ରହିବ ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ହେବନି କିନ୍ତୁ ଗ୍ୟାସ୍ରେ ଭଜା ହେଲେ ଗ୍ୟାସ୍ ରୋଗ ଅଧିକା ହେବ ତା ମୁଣ୍ଡରେ ଏଇଟା ଅଛି ସେଥିପାଇଁ ସେ ଚୁଲିରେ ପ୍ରାୟ ଜିନିଷ ସବୁ କରୁଛି ଆଉ ଗ୍ୟାସ୍ ବି ବଞ୍ଚିଯାଉଛି ନାଇଁ ଗ୍ୟାସ୍ ଯାହା ବଞ୍ଚିଛି ମାନେ ଦେହ ପ୍ରତି ତ ଭଲ ଆଉ ଆଉ କେତେ ସମୟ ଶାଗଟା ହଉ ଆହୁରି 3 ମିନିଟ୍ ହେଇଯାଇଛି ଶାଗ ଭଜା ଆମ ରେଡ଼ି ହେଇଯାଇଛି ମୁଁ ଏତେ ଶାଗ କ'ଣ କମିଗଲା ଭଜା ହେଲା କମିଯିବ ଭଜା ହେଲେ କମିଯିବ ହଉ ଏବେ ଯିବା ଖାଇବା ବର୍ତ୍ତମାନ ଶାଗ ଭଜା ରେଡ଼ି ହେଇଯାଇଛି ଖାଇବା ଗରମ ଗରମ ଶାଗ ଭଜାକୁ ପଖାଳ ଭାତ ବଢ଼ିଆ ଟେଷ୍ଟ ଲାଗୁଛି ଆଶା କରୁଛି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋତେ ମୋଟିଭେଟ୍ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ ରହୁଛି ଜୟ ଜଗନ୍ନାଥ